କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କେମିତି ରହିବ, ଆପଣଙ୍କର ଜୀବନ ଏବଂ ସେଭିଂସର ଯୋଗ କେମିତି ରହୁଛି, ଯାହା ବି କର୍ମକ୍ଷେତ୍ର ଆପଣଙ୍କର ଅଛି, ଆପଣ ଚାକିରି କରୁଛନ୍ତି, ଚାକିରିରୁ ଆପଣଙ୍କୁ କେତେ ଇନକମ୍ ହେଉଛି ଏବଂ ତାକୁ କେତେ ସେଭିଂସ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି ଦେଖିବା ପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ ରହୁଛି, କୁମ୍ଭ ରାଶି ରହୁଛି ଆପଣଙ୍କର, କାହିଁକିନା ଆପଣଙ୍କର ସ୍ଥିର ଲଗ୍ନ ସ୍ଥିର ରାଶି, ବାୟୁତତ୍ତ୍ୱ ଲଗ୍ନ ବାୟୁତତ୍ତ୍ୱ ରାଶି ଆପଣଙ୍କର। ସ୍ୱାସ୍ଥ୍ୟକୁ ନେଇକି ସମୟ ସମୟରେ ଆପଣ ଚିନ୍ତା କରିବେ, ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ମଧ୍ୟ ହେବ, କିନ୍ତୁ କର୍ମମୟ ଜୀବନରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ ବିଦେଶରେ କିଛି ଚାକିରି କରୁଛନ୍ତି, ବିଦେଶରେ କିଛି କର୍ମ କରୁଛନ୍ତି, ତାହେଲେ ସଫଳତା ଆପଣଙ୍କୁ ମିଳିବ। ବିଦେଶରେ ବିଜନେସ୍ କରୁଛନ୍ତି, ତାହେଲେ ସଫଳ ଆପଣ ହୋଇପାରିବେ। ଯଦି ଆପଣ ବିଦେଶରେ ଚାକିରି କରୁଛନ୍ତି, ତାହେଲେ ଉତ୍ତରତର ଉନ୍ନତି ଆପଣ କରିବେ। ଯଦି କୁମ୍ଭ ଲଗ୍ନ ରହୁଛି କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ, ଯଦି ରିଅଲ ଷ୍ଟେଟ୍ରେ ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ କିଛି ଷ୍ଟ୍ରଗଲ୍ କଲାପରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଶେଷ ମୁହୂର୍ତ୍ତରେ ଯାହା ବି ଆଶା ଆପଣଙ୍କୁ ଛାଡ଼ିଦେବେ, ଆଶା ଯାହା ବି ପରିଶ୍ରମ ଆପଣ କରିଥିବେ, ଆପଣଙ୍କୁ ଶେଷ ମୁହୂର୍ତ୍ତରେ ପରିଶ୍ରମ କଲାପରେ ମଧ୍ୟ ସଫଳତା ମିଳୁନାହିଁ, ଆପଣ ଆଶା ରଖୁନାହାନ୍ତି ଆଗକୁ ସଫଳତା ମିଳିବ କି ନାହିଁ, ଆପଣ ସଂଶୟ ଭିତରେ ଅଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ମିଳିବ। ଯେତେବେଳେ ଆପଣ ହୋପ୍ ଛାଡ଼ିବେ, ଆପଣଙ୍କ ଆଶା ରହିବ ନାହିଁ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର ଲଗ୍ନ ରହୁଛି କୁମ୍ଭ ଲଗ୍ନ, ରାଶି ରହୁଛି କୁମ୍ଭ ରାଶି, ଆପଣ ଅଧିକା ପରିଶ୍ରମୀ ରହିବେ, ଅଧିକା ଇଣ୍ଟେଲିଜେଣ୍ଟ ରହିବେ, ଇଣ୍ଟେଲେକ୍ଚୁଆଲି ପ୍ରତ୍ୟେକ ସମୟରେ ଚିନ୍ତା କରିବେ, ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଚିନ୍ତା କରିବେ, ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଉନ୍ନତି ପାଇଁ ମଧ୍ୟ ଚିନ୍ତା କରିବେ, ସମାଜସେବାରେ ଅଧିକା ଇଚ୍ଛା ରହିବ। ଯଦି କିଛି NGO ଆପଣ କରିଛନ୍ତି, କିଛି ସମାଜସେବା ସଂସ୍ଥାରେ ଆପଣ ଅଛନ୍ତି, ତାହେଲେ ଆପଣ ଉନ୍ନତି କରିବେ କୁମ୍ଭ ରାଶି କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନେ। ଏବଂ କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମଧ୍ୟ ଅଧିକା ଟେକ୍ନିକାଲି ଷ୍ଟ୍ରଙ୍ଗ ରୁହନ୍ତି, ନିଜ ପରିଶ୍ରମରେ ବିଶ୍ୱାସ କରନ୍ତି ଏବଂ ଟେକ୍ନିକାଲି କମ୍ ପରିଶ୍ରମ କରି କେତେ ସଫଳତା ମିଳିବ ପ୍ରତ୍ୟେକ ସମୟରେ ପ୍ରୟାସ କରିଥାନ୍ତି। କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତା ମିଳିବ, ଆପଣଙ୍କୁ ପରିଶ୍ରମ କରିବେ, ବହୁତ ସମୟରେ ଦେଖାଯାଏ ଅଧିକା ପରିଶ୍ରମ କଲାପରେ ସଫଳତା ଶେଷ ମୁହୂର୍ତ୍ତରେ ମିଳୁଛି, ଏବଂ ବହୁତ ସମୟରେ ମଧ୍ୟ ଦେଖାଯାଏ ପରିଶ୍ରମ କରୁଛନ୍ତି, ବହୁତ ଶୀଘ୍ର ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ସେଥିପାଇଁ ଦେଖନ୍ତୁ ଦଶା ଯଦି ଚାଲିଛି ଆପଣଙ୍କର ପଜିଟିଭ, ଶୁଭଗ୍ରହଙ୍କର ଦଶା ଚାଲିଛି, କିମ୍ବା ଲଗ୍ନାଧିପତିର ଦଶା ଚାଲିଛି, ଲଗ୍ନାଧିପତି ଶନିର ଦଶା ଚାଲିଛି, ଅନ୍ତଦଶା ଆସୁଛି ଶୁଭଗ୍ରହଙ୍କର, ବୃହସ୍ପତିର ଶୁକ୍ରର ବୁଧର ଦଶା ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ସଫଳତା ପାଇଁ ଦେଖନ୍ତୁ ଶୁଭଗ୍ରହଙ୍କର ଦଶା ଅନ୍ତର୍ଦଶା, ଆପଣଙ୍କ ଜାତକରେ ଶୁଭ ଅଛନ୍ତି କିଏ, ଯଦି ଶୁଭଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲୁଛି ଆପଣଙ୍କର, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କୁ ବହୁତ ଭଲ ଇନକମ୍ ହେବ, ଆପଣ ବିଜନେସ୍ରେ ଫୋକସ୍ କରିପାରିବେ। କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ରିଅଲ ଇଷ୍ଟେଟ୍ ବିଜନେସ୍ରେ ଆପଣ ଫୋକସ୍ କରିପାରିବେ। ଯଦି ଆଇରନ୍ ମେଟାଲ ନେଇକି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। ଇଟା ଉପରେ ଯଦି କିଛି ବିଜନେସ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ ଆଇଟମ୍କୁ ନେଇକି ଯଦି ବିଜନେସ୍ କରୁଛନ୍ତି, ଟାଇଲ୍ ଆଇଟମ୍କୁ ନେଇକି ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଏବଂ କିଛି ଇଣ୍ଟେଲେକ୍ଚୁଆଲି ଆପଣ ଚିନ୍ତା କରୁଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କିମ୍ବା ଶିକ୍ଷା କ୍ଷେତ୍ରରେ ଆପଣ ଚାକିରି କରୁଛନ୍ତି, ସଫଳତା ଆପଣଙ୍କୁ ମିଳିବ। ସେଥିପାଇଁ ଆପଣ ଯଦି କିଛି ସଂଘର୍ଷ ହେଉଛି, ଆପଣଙ୍କର କୁମ୍ଭ ଲଗ୍ନ ରହୁଛି କୁମ୍ଭ ରାଶି ରହୁଛି, ଆପଣଙ୍କର ଇନକମ୍ରେ କିଛି ସଂଘର୍ଷ ହେଉଛି, ଚାକିରି କରୁଛନ୍ତି କିଛି ସଂଘର୍ଷ ଭରା ରହୁଛି ଆପଣଙ୍କର ଚାକିରି ଜୀବନ, ଏବଂ ସେଥିପାଇଁ ପ୍ରତିକାର ଆପଣ କରିପାରିବେ, ବିଶେଷ କରି ଆପଣ ପ୍ରତିକାର କରନ୍ତୁ, ବିଶେଷ କରି ଓଂ ହ୍ରୋଂ ଜୋଂ ସହେ ମନ୍ତ୍ରକୁ, ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ସଂଘର୍ଷ ଯାହା ବି ରହୁଛି କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବଂ କିଛି ଦାନ ଧର୍ମ ମଧ୍ୟ କରନ୍ତୁ, ବିଶେଷ କରି ଶନିବାର ଅମାବାସ୍ୟାରେ ଯଦି ଦାନ ପୁଣ୍ୟ କରୁଛନ୍ତି କିଛି ଅନାଥ ବ୍ୟକ୍ତିଙ୍କୁ ଏବଂ କିଛି ଗରିବ ଲୋକଙ୍କୁ ଦାନ କରୁଛନ୍ତି ଆପଣଙ୍କର ଶକ୍ତି ହିସାବରେ, ତାହେଲେ ଉନ୍ନତି ଆପଣଙ୍କୁ ରହିବ, ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।